ନମସ୍ତେ ଆସନ୍ତୁ ଶ୍ରୀ କଳକିଙ୍କର ଏକ ଚମତ୍କାରକୁ ଦେଖିବା ମୁଁ ଓଡ଼ିଶାର ଅନୁଗୁଳରୁ ବିପିନ ବିହାରୀ ନାୟକ ମୁଁ ଅକାମୀ ବ୍ୟାଟେରୀର କିଣା ବିକା କାରବାର କରେ ଅନୁଗୁଳରୁ ସାମଗ୍ରୀ ସଂଗ୍ରହ କରି ସମ୍ବଲପୁରରେ ଏକ ନିର୍ଦ୍ଦିଷ୍ଟ ଡିଲରଙ୍କୁ ଯୋଗାଇଥାଏ ମୋର ମାସିକ ବ୍ୟବସାୟ ତିରିଶ ହଜାରରୁ ଚାଳିଶ ହଜାର ଟଙ୍କା ମଧ୍ୟରେ ଥିଲା ମୁଁ ଦୁଇହଜାର ଉଣେଇଶ ମସିହା ମାର୍ଚ୍ଚ ମାସରେ ସତ୍ୟଲୋକରେ ଅନୁଷ୍ଠିତ ହୋଇଥିବା ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କଲି ଏବଂ ମୋ ବ୍ୟବସାୟରେ ବୃଦ୍ଧି ହେବା ପାଇଁ ପ୍ରାର୍ଥନା କଲି ଯେତେବେଳେ ମୁଁ ଯଜ୍ଞରୁ ଘରକୁ ଫେରୁଥିଲି ମୋ ପୁଅ ମୋତେ ଫୋନ୍ କରି ଜଣାଇଲେ ଯେ ପୂର୍ବକଥିତ ଡିଲରଙ୍କୁ ତୁରନ୍ତ ଚାରିଲକ୍ଷ ପଚାଶ ହଜାର ଟଙ୍କାର ସାମଗ୍ରୀ ଦରକାର ଏହା ନିଶ୍ଚିତ ରୂପେ ଏକ ବହୁତ ବଡ଼ ବ୍ୟବସାୟିକ ପ୍ରସ୍ତାବ ଥିଲା କେବଳ ଗୋଟିଏ ଅସୁବିଧା ଥିଲା ଯେ ଚାରିଲକ୍ଷ ପଚାଶ ହଜାର ଟଙ୍କାର ସାମଗ୍ରୀ ଏକତ୍ର କରିବା ପାଇଁ ମୋ ପାଖରେ ପୁଞ୍ଜି ପ୍ରସ୍ତୁତ ନଥିଲା ଏତେ କମ୍ ସମୟ ମଧ୍ୟରେ ଏବଂ ଏତେ ବିପୁଳ ପରିମାଣର ଟଙ୍କା ମୁଁ କାହାଠାରୁ କରଜ କରିବି ବୋଲି ଚିନ୍ତା କରୁଥିଲି ବ୍ୟବସାୟୀଙ୍କୁ ଅଗ୍ରିମ ରାଶି ପାଇଁ ଅନୁରୋଧ କରିବାକୁ ମୋର ଅନ୍ତର୍ଜାମୀ ମୋତେ ମାର୍ଗଦର୍ଶନ କଲେ ଗୋଟିଏ ମୁହୂର୍ତ୍ତ ବି ସଙ୍କୋଚ ନ କରି ମୁଁ ଈଶ୍ୱରଙ୍କ ମାର୍ଗଦର୍ଶନକୁ ପାଳନ କଲି ଯେତେବେଳେ ମୁଁ ମୋର ଆର୍ଥିକ ଅସୁବିଧା ବିଷୟରେ ସେହି ବ୍ୟବସାୟୀଙ୍କୁ ଜଣାଇଲି ସେ ଖୁସିରେ ମୋତେ ପାଞ୍ଚ ଲକ୍ଷ ଟଙ୍କା ଅଗ୍ରିମ ଭାବରେ ପ୍ରଦାନ କଲେ ଏହା ମୋର କଳ୍ପନା ଗଣନା ଏବଂ ବୁଝାମଣାର ଊର୍ଦ୍ଧ୍ୱରେ ଥିଲା ମୁଁ ତୁରନ୍ତ ସେହି ଲୋକମାନଙ୍କ ସହିତ ଯୋଗାଯୋଗ କଲି ଯେଉଁମାନେ ମୋ ପାଇଁ ବ୍ୟାଟେରୀ ସଂଗ୍ରହ କରନ୍ତି ଦୁଇଦିନ ମଧ୍ୟରେ ମୁଁ ଏହିପରି ଦୁଇଜଣ ଯୋଗାଣକାରୀଙ୍କଠାରୁ ପାଞ୍ଚ ଲକ୍ଷ ଟଙ୍କା ମୂଲ୍ୟର ଅକାମୀ ବ୍ୟାଟେରୀ ସଂଗ୍ରହ କରିବାରେ ସଫଳ ହେଲି ଯାହାକୁ ମୁଁ ଡିଲରଙ୍କ ନିକଟକୁ ପଠାଇଦେଲି ଶ୍ରୀ ପରମ୍ କରୁଣା ପରମଜ୍ୟୋତିଙ୍କ ଅପାର ଅନୁଗ୍ରହରୁ ମୋ ତରଫରୁ କୌଣସି ବିନିଯୋଗ ନକରି ମଧ୍ୟ ଏହି ଶକ୍ତିଶାଳୀ ଯଜ୍ଞର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ମୁଁ ପ୍ରଚୁର ଲାଭ କରିପାରିଲି ସେବେଠାରୁ ମୋ ବ୍ୟବସାୟରେ ଉନ୍ନତି ହେଉଛି ଯାହା ପୂର୍ବରୁ କେବେ ହୋଇନଥିଲା ଶ୍ରୀ ପରମ କରୁଣା ପରମଜ୍ୟୋତି ମୋତେ ପ୍ରତି ପଦକ୍ଷେପରେ ମାର୍ଗଦର୍ଶନ କରୁଥିବାରୁ ମୁଁ ସାତଦିନ ଏବଂ ଚବିଶ ଘଣ୍ଟା ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିପାରୁଛି ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତି କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ସାହାଯ୍ୟ ପ୍ରାପ୍ତ କରୁଛି ମୋ ବ୍ୟବସାୟର ମାସିକ କାରବାର ପୂର୍ବ ପରିମାଣର ଚାରିଗୁଣ ହୋଇଛି